ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଅଲରେଡ଼ି ଆସିଯାଇଛି, କାରଣ ପୋଷ୍ଟମର୍ଟମ୍ ଉପରେ ସମ୍ପୂର୍ଣ୍ଣ ଲେଖା ଅଛି ଶରୀରରେ 55% ନିଆଁ କାରଣରୁ ହିଁ ଜଳି ଯାଇଥିଲା। ଶରୀରରୁ ମଧ୍ୟ କିରୋସିନ ଗନ୍ଧ ଆସୁଥିଲା। ମୃତ୍ୟୁ ବେଳେ ତାଙ୍କର ପାକସ୍ଥଳୀ ସମ୍ପୂର୍ଣ୍ଣ ଖାଲି ଥିଲା, ସେଥିରୁ କୌଣସି ଦୁର୍ଗନ୍ଧ ବାହାରୁ ନଥିଲା। ମୁଣ୍ଡ ଓ ଶରୀରର ଚୁଟି ପୋଡ଼ି ଯାଇଥିଲା। ଖପୁରୀର ଡାହାଣ ପଟ ଓ ପଛରେ କେତେକ ଜାଗାରେ ଚର୍ମ ମଧ୍ୟ ଅକ୍ଷତ ଥିଲା। କେତେକ ସ୍ଥାନରେ ନାଲି ପିଆଜ ସୃଷ୍ଟି ହୋଇଥିଲା। ସୌମ୍ୟରଞ୍ଜନଙ୍କ ଶରୀରରେ କିରୋସିନ ନିଆଁର ବ୍ୟାପିବାରେ ସହାୟକ ହୋଇଥିଲା ବେଳେ ଦିଆସିଲ କିମ୍ବା ମହମବତୀ କିମ୍ବା ଆଉ କିଛି ଦୀପଶିକା କାରଣରୁ ହିଁ ନିଆଁ ଧରିଛି। ତାହାକୁ କୌଣସି ଗ୍ୟାସ୍ ନୁହେଁ ବୋଲି ଜଣେ ବିଶେଷଜ୍ଞ ମତ ଦେଇଛନ୍ତି। ଆରି ଭିତରେ ପାରାଳାଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ପରେ ମର୍କତନଗର ଥାନାରେ ଗଲା 13 ତାରିଖରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ମୃତ ସୌମ୍ୟରଞ୍ଜନ ବାପା ଏତଲା ଆଧାରରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଗତକାଲି ଏହି ରିପୋର୍ଟ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଭାଇ ମର୍କତନଗର ଥାନାରୁ ନେଇଛନ୍ତି। ସୌମ୍ୟଙ୍କ ବାପା ଅଭିରାମ କହିଛନ୍ତି ଯେ ନ୍ୟାୟ ଦରକାର, ଦରକାର ହେଲେ ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ ସେମାନେ ଅନଶନ କରିବେ, ହାଇକୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସେମାନଙ୍କୁ ସଫଳତା ମିଳିପାରୁନି ବା ନ୍ୟାୟ ମିଳିପାରୁନି, ନ୍ୟାୟ ପାଇଁ ଏଦାଣ୍ଡ ସେଦାଣ୍ଡ ହେଉଛନ୍ତି ବର୍ତ୍ତମାନ ସୌମ୍ୟଙ୍କ ପରିବାର ଲୋକ। ତ ତାଙ୍କର କହିବା କଥା ବିଦ୍ୟା ହିଁ ସମ୍ପୂର୍ଣ୍ଣ ଦାୟୀ, ବିଦ୍ୟାଙ୍କୁ ଗିରଫ କରାଯାଉ, ବିଦ୍ୟାଙ୍କୁ ଗିରଫ କରାଗଲେ ସବୁକିଛି ସତ ବାହାରିବ। ଯେପର୍ଯ୍ୟନ୍ତ ବିଦ୍ୟା ଗିରଫ ହେଇନାହାନ୍ତି ସେପର୍ଯ୍ୟନ୍ତ କୌଣସି ସତ ବାହାରିବନି, କାରଣ ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମ୍ରେ ରହୁଥିଲେ। ସ୍ୱାମୀ ପୋଡ଼ିଗଲା, ସ୍ୱାମୀ କାହିଁକି ପୋଡ଼ିଗଲା ସ୍ତ୍ରୀକି ସମ୍ପୂର୍ଣ୍ଣ ଭାବରେ ଜଣାଥିବ, କାରଣ ସେମାନେ ଅଲରେଡ଼ି 6 ମାସ ରହିଛନ୍ତି ବାହାଘର ପରେ। ତ ନିଶ୍ଚିତ ଭାବରେ ତାକୁ ହିଁ ସବୁ କଥା ଜଣାଥିବ, କାହିଁକି ପୋଲିସ ଗିରଫ କରୁନାହିଁ ବିଦ୍ୟାଙ୍କୁ। ଏମିତି ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଛି ସେମାନଙ୍କ ମନରେ, ବହୁତ କିଛି ସନ୍ତୁଷ୍ଟ ନାହାନ୍ତି। ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି ସେମାନେ ସେତେଟା ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କ ପରିବାର ଲୋକ। ତ ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ, ଆଗକୁ କଥା ହେଉଛି କେତେ ସତ ବାହାରୁଛି, କେତେ ମିଛ ବାହାରୁଛି, ନିଶ୍ଚିତ ଭାବରେ ଧରା ପଡ଼ିବ। ତ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ଆପଣମାନଙ୍କ ମନରେ ଡାଉଟ୍ ଥିଲା କେମିତି ଆକ୍ଚୁଆଲି ସତରେ ସୌମ୍ୟ ହିଁ ପୋଡ଼ି ଯାଇଥିଲେ, ପ୍ରକୃତରେ ନିଆଁ ଲାଗିବା କାରଣରୁ ହିଁ ପୋଡ଼ି ଯାଇଥିଲା 95% ଯେଉଁଟା କୁହାଯାଇଛି, ବର୍ତ୍ତମାନ ରିପୋର୍ଟ ମଧ୍ୟ ଆସିସାରିଛି, ଏଥିରେ କୌଣସି ଗଲତି ନାହିଁ ବୋଲି ଯାହା ଜଣାପଡ଼ୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।